ଆପଣଙ୍କୁ ସ୍ୱାଗତ କରୁଛି ମୋ ଶ୍ରୁତି। ଆଜିର ବିଶେଷ ଉପସ୍ଥାପନା ରହିଛି ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାରେ ଥିବା ବିଶ୍ୱର ସର୍ବବୃହତ ଲୁଣା ହ୍ରଦ ଭାବେ ସୁପରିଚିତ ଚିଲିକାକୁ ପ୍ରତିବର୍ଷ ଶୀତ ଋତୁରେ ଚାଲି ଆସନ୍ତି ବିଦେଶୀ ପକ୍ଷୀ। ନିଜ ବଂଶ ବିସ୍ତାର ନିମନ୍ତେ ଓଡ଼ିଶାର ଚିଲିକାକୁ ମାନି ନିଅନ୍ତି ସର୍ବକୃଷ୍ଟ ସ୍ଥାନ। ଏସିଆ ମହାଦେଶର ସର୍ବବୃହତ ଲୁଣା ହ୍ରଦ ମରାଳ ମାଳିନୀ ଚିଲିକାକୁ ଶୀତ ଋତୁର ଆଗମନ ସାଙ୍ଗକୁ ଚଳିତ ବର୍ଷ ଭଳିକି ଭଳି ଦେଶୀ ଓ ବିଦେଶୀ ପକ୍ଷୀ ଅତିଥିଙ୍କ ଆଗମନ ହୋଇଛି। କଳକଳ ମୁଖରିତ ପକ୍ଷୀଙ୍କ କୋଳାହଳରେ ପ୍ରକମ୍ପିତ ହେଉଛି ଚିଲିକା। ବିଭିନ୍ନ ବିଦେଶୀ ପକ୍ଷୀ ବିଶେଷ ଭାବରେ ଦେଖିବାକୁ ମିଳନ୍ତି। ଚଳିତ ବର୍ଷ 50ରୁ ଉର୍ଦ୍ଧ୍ୱ ପ୍ରଜାତିର ପକ୍ଷୀଙ୍କ ଆଗମନ ହୋଇଥିବା ବେଳେ ଡିସେମ୍ବର ମାସ ପ୍ରଥମ ସପ୍ତାହ ମଧ୍ୟରେ 1,00,000ରୁ ଉର୍ଦ୍ଧ୍ୱ ପକ୍ଷୀଙ୍କ ଆଗମନ ହୋଇଥିଲା। ମୁଁ ମହାବୀର ପକ୍ଷୀ ସୁରକ୍ଷା ସମିତିର ଜଣେ ସାଧାରଣ ମେମ୍ବର। ଆମର ଏଇ ଯେଉଁ ବଙ୍ଗଳା ଯୋଡ଼ି ବର୍ତ୍ତମାନ ଆଗକୁ ବଢ଼ିବାକୁ ଲାଗିଛି, ପ୍ରଥମତଃ ମୁଖ୍ୟତଃ ଆମର କନଜରଭେସନ। ଆମର ଯେ ପ୍ରଥମେ ଗୁରୁ ପ୍ରଥମେ 20 ବର୍ଷ ପୂର୍ବରୁ ଦେଖିଥିଲେ ଜାଗାଟା ଆସି ମିଷ୍ଟର ନନ୍ଦକିଶୋର ଭୁଜବଳ, ଏଇଟା ଗୋଟେ ଭଲ ଇକୋ ପ୍ଲେସ୍ ହେବ ବୋଲି। ତା'ପରେ ସେ ଆମର 10-12 ଦୁଷ୍ଟ ପିଲାଙ୍କୁ ନେଇକି ଗୋଟେ କମିଟି କରିଥିଲେ। ପ୍ରଥମେ କନଜରଭେସନ କରିଥିଲେ, ସେ ବହୁତ ଦୁଃଖର ସହିତ ଗତି କଲାପରେ ଏମିତି 2-4 ବର୍ଷ ଖାଲି ଲାଗିଥିଲା ତାଙ୍କୁ କନଜରଭେସନ କରିବା ପାଇଁ। କନଜରଭେସନ କଲାପରେ ଆଜି ସେମାନେ ସୁଖ ହଉ ଦୁଃଖ ହଉ କିଛି ଏହା ଭିତରେ ଅନୁପ୍ରାଣିତ ହୋଇଛନ୍ତି। ଏବଂ ଆଜିକା ଡେଟ୍ରେ କହିବାକୁ ଗଲେ ମଙ୍ଗଳାଯୋଡ଼ିକୁ ବହୁ ଧରଣର ମାନେ ପକ୍ଷୀ ଅଛନ୍ତି, ବିଭିନ୍ନ ଭେରାଇଟିର, ଯେମିତି ପିଣ୍ଟେଲ, ଗଡ଼ୱାଲ, ସୋବେଲର, ରୁଡ଼ି ସେଲଡକ୍, ବ୍ଲାକ୍ ୱିଙ୍ଗ ଷ୍ଟିଲ୍ ଟି, ପର୍ପଲ୍ ସମ୍ଫେନ୍, ବ୍ଲାକ୍ ୱିଙ୍ଗ ଷ୍ଟିଲ୍ ଟି, ପର୍ପଲ୍ ହେରନ୍, ଗ୍ରେ ହେରନ୍, ଏମିତି ବିଭିନ୍ନ ପ୍ରକାରର ପକ୍ଷୀ ଦେଖାଯାଆନ୍ତି। ତା ସହିତ ଧୀରେ ଧୀରେ ବି ଆମର ଗେଷ୍ଟ ସଂଖ୍ୟା ବଢ଼ିବାରେ ଲାଗିଛି, କାହିଁକିନା ଏ ବର୍ଷ ତ ଏବେ ଆମର ସିଜିନ୍ ଆରମ୍ଭ ହୋଇଗଲାଣି, ଆହୁରି ମାର୍ଚ୍ଚ ପର୍ଯ୍ୟନ୍ତ ଅଛି। ପ୍ରକୃତି ଭଗବାନଙ୍କର ଏକ ସୁନ୍ଦର ସୃଷ୍ଟି, ଏହି ପ୍ରକୃତି ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ, ସେଥିମଧ୍ୟରୁ ଚିଲିକା ଅନ୍ୟତମ। ଚିଲିକାର ସୌନ୍ଦର୍ଯ୍ୟକୁ ନେଇ କବିବର ରାଧାନାଥ ରାୟଙ୍କ ଚିଲିକା ପଦଟି ଆଜି ତାର ବାସ୍ତବିକତା ପ୍ରତିପାଦନ କରୁଛି। ଦିନକୁ ଦିନ ବଢି ଚାଲିଛି ପକ୍ଷୀଙ୍କ ସଂଖ୍ୟା। ସୁଦୂର ଏସିଆ, ଆଫ୍ରିକା ମହାଦେଶ, ରୁଷିଆ, ମଙ୍ଗୋଲିଆ ଓ ସାଇବେରିଆ ପ୍ରମୁଖ ଦେଶରୁ ହଜାର ହଜାର ପକ୍ଷୀ ଶୀତ ଋତୁରେ ଚାଲି ଆସିଥାନ୍ତି। ଉତ୍ତମ ପାଣିପବନ ସାଙ୍ଗକୁ ଗୁଲ୍ମ ଜାତୀୟ ଖାଦ୍ୟରେ ପରିପୂର୍ଣ୍ଣ ଚିଲିକାକୁ ଅଗଷ୍ଟ ଶେଷ ସପ୍ତାହରେ ଆସୁଥିବା ବେଳେ ମାର୍ଚ୍ଚ ମାସ ଶେଷ ବେଳକୁ ଫେରିଯାଆନ୍ତି ନିଜ ଦେଶକୁ। ଏହି 5 ମାସ ମଧ୍ୟରେ ଚିଲିକାରେ କୁଳକୁଳ ଭାବରେ ମୁଖରିତ କରିବା ସହ ସୌନ୍ଦର୍ଯ୍ୟ ବୃଦ୍ଧି କରିଥାନ୍ତି ଭଳିକି ଭଳି ଦେଶୀ ଓ ବିଦେଶୀ ପକ୍ଷୀ। ଏହାର ମଜା ନେବା ପାଇଁ ପ୍ରତ୍ୟେକ ଦିନ ଟାଙ୍ଗି ବନ୍ୟପ୍ରାଣୀ ଅଞ୍ଚଳ ରେଞ୍ଜ ଅଧୀନ ମଙ୍ଗଳ ଯୋଡ଼ି ପକ୍ଷୀ ବିହାରକୁ ପ୍ରତ୍ୟେକ ଦିନ ଶତାଧିକ ପ୍ରକୃତି ଦେଶପ୍ରେମୀ ଓ ବିଦେଶୀ ପର୍ଯ୍ୟଟକମାନଙ୍କ ଆଗମନ ଦେଖିବାକୁ ମିଳିଛି, ଫଳରେ ଚଳଚଞ୍ଚଳ ହୋଇଉଠିଛି ମଙ୍ଗଳ ଯୋଡ଼ି ଅଞ୍ଚଳ। ପର୍ଯ୍ୟଟକମାନଙ୍କ ସୁରକ୍ଷା ଲାଗି ଟାଙ୍ଗି ବନ୍ୟପ୍ରାଣୀ ବନ୍ୟାଞ୍ଚଳ ବିଭାଗ ତରଫରୁ ଡଙ୍ଗାରେ ଯାଉଥିବା ଯାତ୍ରୀମାନଙ୍କୁ ୱାଟର ଜ୍ୟାକେଟ୍, ବାଇନା କୁଲର ଓ ଜଣେ କାର୍ ନିୟୋଜିତ କରାଯାଇଥାନ୍ତି। ସଞ୍ଜୟ ବେହେରା, ମଙ୍ଗଳାଯୋଡ଼ି କନଜରଭେସନ ଟୁରିଜିମ୍ ଟ୍ରଷ୍ଟର ମେମ୍ବର, ଗାଇଡ଼ କାମ କରେ। ଅକ୍ଟୋବର ମାସରୁ ପକ୍ଷୀ ମାଇଗ୍ରେସନ କରନ୍ତି ମଙ୍ଗଳାଯୋଡ଼ି, ତା'ପରେ ସେଠାକୁ ପର୍ଯ୍ୟଟକମାନଙ୍କର ଭିଡ଼ ଜମେ। ପର୍ଯ୍ୟଟକମାନେ ଆସିଲେ ଆମର ଏଠି ଡଙ୍ଗା ବ୍ୟବସ୍ଥା ଅଛି, ତା'ର ଟିକେଟ୍ କାଟିକି ଆମେ ଡଙ୍ଗାରେ ଲାଇଫ୍ ଜ୍ୟାକେଟ୍, ବାଇନା କୁଲର, ବୁକ୍ସ, ଗାଇଡ଼ ସେଫ୍ଟିର ସହିତ ତାଙ୍କୁ ନେଇକି ଡଙ୍ଗା ଭିତରେ ବୁଲେଇକି ପକ୍ଷୀ ଦେଖେଇଥାଉ, ସାଟିସ୍ଫାଇ କରିକି ଗେଷ୍ଟଙ୍କୁ ଛାଡ଼ିଥାଉ। ଓଡ଼ିଆଙ୍କ ପୁରାତନ କାଳରୁ ଅତିଥି ଦେବ ଭବ ପରମ୍ପରା ଥିବାବେଳେ ଆଜି ମାଇଲ ମାଇଲ ଉଡ଼ି ସୁଦୂର ବିଦେଶରୁ ଆସି ନିଜ ବଂଶ ବିସ୍ତାର ପାଇଁ ଚିନ୍ତା କରୁଥିବା ପକ୍ଷୀଙ୍କୁ କିଛି ଅମାନବିକତାର ପରିଚୟ ଦେଉଥିବା ବ୍ୟକ୍ତି ଅର୍ଥ ଲାଳସାରେ ମାରି ଦେଉଛନ୍ତି। ପକ୍ଷୀମାନଙ୍କ ସୁରକ୍ଷା ଲାଗି ଟାଙ୍ଗି ବନ୍ୟପ୍ରାଣୀ ବିଭାଗ ଚଳ ରେଞ୍ଜ ଅଧୀନରେ 11 ପକ୍ଷୀ ସୁରକ୍ଷା କ୍ୟାମ୍ପ ଖୋଲାଯାଇଛି। ପକ୍ଷୀ ଶିକାର ପ୍ରବଣ ଅଞ୍ଚଳରେ ବିଶେଷ ଦୃଷ୍ଟି ଦିଆଯାଇଛି। ପ୍ରତ୍ୟେକ କ୍ୟାମ୍ପରେ ଜଣେ ବନ୍ୟରକ୍ଷୀ ସହ ସ୍ଥାନୀୟ ଅଞ୍ଚଳର 4 ଜଣ ପକ୍ଷୀ ସୁରକ୍ଷା କାର୍ଯ୍ୟରେ ନିୟୋଜିତ ରହିଥିବା ଟାଙ୍ଗି ବନ୍ୟପ୍ରାଣୀ ବନ୍ୟାଞ୍ଚଳ ଅଧିକାରୀ ସୁବାସ ଚନ୍ଦ୍ର ବେହେରାଙ୍କ ଦ୍ୱାରା ପ୍ରକାଶ କରାଯାଇଛି। ଆମର ପକ୍ଷୀ ସୁରକ୍ଷା କରିବା ପାଇଁ ଆମ ବନାଞ୍ଚଳ ଅଧୀନରେ 11 କ୍ୟାମ୍ପ କରାଯାଇଛି। ପ୍ରତ୍ୟେକ କ୍ୟାମ୍ପରେ ଲୋକାଲି ଲୋକ 4 ଜଣ ଏବଂ ଜଣେ ବନରକ୍ଷୀ କିମ୍ବା ବନପାଳକୁ ନିୟୋଜନ କରାଯାଇଛି। ପ୍ରତ୍ୟେକ ଗାଁର ଲୋକଙ୍କୁ ସଚେତନ କରାଯାଉଛି ଏବଂ ପ୍ରତ୍ୟେକ ଗାଁରେ ପାମ୍ପଲେଟ୍ କରାଯାଇଛି। ପ୍ରତ୍ୟେକ ଗାଁର ଲୋକମାନଙ୍କୁ ମଧ୍ୟ ଆମର ଫୋନ୍ ନମ୍ବର ଦିଆଯାଇଛି, ଯଦ୍ୱାରା ସେମାନେ ଆମକୁ ଫୋନ୍ ମଧ୍ୟ କରୁଛନ୍ତି। ଚଳିତ ମାସ ନଭେମ୍ବର ମାସରେ ଆମେ 5 କେସ୍ ମଧ୍ୟ ଧରିସାରିଲୁଣି। 5 ଜଣ ଚୋରକୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରିଛୁ। 4
ମୋଟରସାଇକେଲ ମଧ୍ୟ ଜବତ କରାଯାଇଛି। ସର୍ବବୃହତ ହ୍ରଦ ଚିଲିକାକୁ ଶୀତ ଋତୁର ଆଗମନ ସହିତ ବିଦେଶାଗତ ପକ୍ଷୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାର ଲାଗିଛି। ବିଗତ ବର୍ଷମାନଙ୍କ ଭଳି ମଧ୍ୟ ଚଳିତ ବର୍ଷ ପ୍ରାୟ 50,000 ଉର୍ଦ୍ଧ୍ୱ ପକ୍ଷୀ ବର୍ତ୍ତମାନ ଚିଲିକାକୁ ଆଗମନ କରିଥିବା ବେଳେ 50 ଉର୍ଦ୍ଧ୍ୱ ପ୍ରଜାତି ପକ୍ଷୀ ମଧ୍ୟ ଏଠାରେ ଦେଖିବାକୁ ମିଳିଛି। ଏବଂ ପକ୍ଷୀମାନଙ୍କ ସୁରକ୍ଷା ଲାଗି ବନ୍ୟପ୍ରାଣୀ ବିଭାଗ ତରଫରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯେଭଳି ଭାବରେ ପକ୍ଷୀମାନଙ୍କ ସୁରକ୍ଷା ଲାଗି ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ ତରଫରୁ ମଧ୍ୟ 19 ପକ୍ଷୀ କ୍ୟାମ୍ପ ଗଠନ କରାଯାଇଛି ଏବଂ ସୁରକ୍ଷା କିଭଳି ଭାବରେ ଉଚ୍ଚତର ହୋଇପାରିବ ତାହାର ନିୟମିତ ମଧ୍ୟ ଯାଞ୍ଚ କରାଯାଉଛି। ଟାଙ୍ଗୀରୁ ସୁରଜିତ ପଟ୍ଟନାୟକ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଖବର ଆଇନରେ ଏଇଠି ରଖୁଛୁ, ନମସ୍କାର।